ଜୟ ମା ତାରିଣୀ। ମା ଲୋ, ତୋତେ 100 କୋଟି ଜୁହାର ମୋତେ କେନ୍ଦୁଝର ବୋହୂ କରିଥିବାରୁ। କାହିଁକିନା ମୁଁ ଯେତେବେଳେ ଭାବିଦିଏ, ତୋ ମୁହଁ ହିଁ ମୋ ଆଖି ଆଗରେ ଦେଖାଯାଏ। ଆଉ ସେଥିପାଇଁ ଆଜି ଯେହେତୁ ସଣ୍ଡେ ଥିଲା, ଆମେ ବାହାରିଲୁ ଘଟଗାଁ ଟିକେ ବୁଲିଯିବା ପାଇଁ। ଆଉ ନାଥବାବୁ ବି ଘରେ ଥିଲେ ଆଉ ମୋ ପିଲା ବି ଘରେ ଥିଲେ। ସେଥିପାଇଁ ଆମେ ସମସ୍ତେ ବାହାରି ଆସିଥିଲୁ ଘଟଗାଁ ମା ତାରିଣୀ ଦର୍ଶନ କରିବା ପାଇଁ। ହଁ, ଭାବୁ ଭାବୁ ଆସିକି ମା ପାଖରେ ପହଞ୍ଚି ଯାଇଥିଲୁ। ହେଲେ ଏତେ ଭିଡ଼ ଥିଲା ନା, ଛୋଟ ପିଲାଙ୍କୁ ନେଇ ଭିତରେ ଯାଇକି ଦର୍ଶନ କରିବା ବହୁତ ମୁସ୍କିଲ ହେଇଥିଲା। ମନ ଦୁଃଖ କରିଥିଲେ, କାନ୍ଦିଥିଲି। ହେଲେ ନାଥବାବୁ ମୋତେ କହିଥିଲେ, "ମନ ଦୁଃଖ କରନି, ମାଆର ଦର୍ଶନ ତୁ ଆଜି ନିଶ୍ଚୟ କରିବୁ, କାରଣ ତୁ ମାଆକୁ ବହୁତ ଭଲ ପାଉଛୁ। ମାଆକୁ ଯିଏ ଭଲ ପାଏ ନା, ମା ସାକ୍ଷାତ ସାମ୍ନାରେ ହିଁ ଛିଡ଼ା ହୁଏ।" ସେଥିପାଇଁ ଆମେ ମନ ଟିକେ ଖୁସି କରିକି ଆଇସ୍କ୍ରିମ୍, ଦହିବରା, ଗୁପଚୁପ୍ ଖାଇଲୁ, ଏନ୍ଜୟ ବି କଲୁ। ତାପରେ ଭାବିଲୁ ଏଇଠି ଥିବା ଜଳପ୍ରପାତ ଗୁଣ୍ଡିଚା ଘାଗି ଟିକେ ବୁଲିଯିବା, ଯେଉଁଟା ଘଟଗାଁ ତାରିଣୀ ପାଖରେ ଅଳ୍ପ କିଛି ବାଟରେ। ତ ସେଠି ବି ସେଇଟା ହେଉଛି ପିକନିକ୍ ସ୍ପଟ୍, ଯେଉଁଠିକି ସମସ୍ତେ ବୁଲିବାକୁ ଯାଆନ୍ତି। ଆଉ ସେଠି ଏତେ ଜୋରେ ପାଣି ପଡ଼ୁଥିଲା ଆଉ ସେ ପବନ ଦେଉଥିଲା, ଏତେ ମଜା ଲାଗୁଥିଲା, ଯେଉଁଟା ପ୍ରକୃତିର ଗନ୍ତାଘର। ଖୁସି ଲାଗୁଥିଲା। ଆପଣଙ୍କୁ ବି ଦେଖୁଥିବେ ନା, କେତେ ଭଲ ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ବି କହୁଛି, ଟିକେ ବୁଲିବା ପାଇଁ ଆସନ୍ତୁ। ହଁ, ଟିକେ ଦେଖି ଚାହିଁକି ରିଲ୍ସ କରିବେ, କାରଣ ଟିକେ ଏଇଟା ରିସ୍କ ଜାଗା। ତାପରେ ଆମେ ନାଥବାବୁ କହିଲେ, "ଚାଲ ଗୋଟେ ରିସ୍କ କରି ରିଲ୍ସ କରିବା।" ତାପରେ ଆମେ ରିଲ୍ସ କଲୁ। ତାପରେ ଆମେ ଫଟୋ ଉଠେଇକି 4ଟା ବେଳେ ଆମେ ବାହାରି ଆସିଥିଲୁ ମା ତାରିଣୀ ପାଖକୁ। ଆଉ ସେଠି ଦେଖିଲେ ମାନେ ପୁରା ଫାଙ୍କା ହେଇଯାଇଥିଲା, କାରଣ ମା ହିଁ ଚାହିଁଛି ନା କି ମୋତେ ଦର୍ଶନ ନିଶ୍ଚୟ ଦେବ। ତାପରେ ଆମେ ପୁରା ଖୋଲାରେ ମାଆକୁ ଦର୍ଶନ କଲୁ। ଭୋଗ କିଣିକି ମାଆକୁ ଦେଖିବା ପାଇଁ ମୁଁ ଘଟ ମନ୍ଦିର ଭିତରକୁ ଗଲି। ସମସ୍ତେ ଗଲୁ, ମାଆକୁ ଦର୍ଶନ କଲୁ। ହଁ, ଦର୍ଶନ କରୁ କରୁ ଦେଖିଲୁ ଟାଇମ୍ ହେଇଗଲାଣି 5ଟା। ତ ଘଣ୍ଟ ବାଜିଲା। ତ ମୁଁ କହିଲି, "ନାଥ ବାବୁ, ଆଉ ଟିକେ ରହିଯିବା ନା, ମାଆର ଦିବ୍ୟ ଆଳତୀ ଦର୍ଶନ କରିବା?" କହିଲେ, "ହଉ, ଠିକ୍ ଅଛି, ତୁ ଆଜି ମାଆକୁ ନିଶ୍ଚୟ ଦର୍ଶନ କରିବୁ।" ତ ମାଆର ଆମେ ଦିବ୍ୟ ଆଳତୀ ଦର୍ଶନ କରିକି ଆମେ ରିଲ୍ସ କଲୁ, ଫଟୋ ଉଠେଇଲୁ। ତାପରେ ବାହାରି ଆସିଲୁ ଘରକୁ। ତ ମୁଁ ଗୋଟେ କଥା କହିବି, ଇଏ ହେଉଛି ସେଇ ମା ଯିଏ ଡାକିଲେ ଓ କରେ।